ନମସ୍କାର ଭଦ୍ରକ, ଜୟ ଜଗନ୍ନାଥ। ଓଡ଼ିଶା ଫୁଡ୍ ବ୍ଲଗରର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ଗୋଟେ ଛକ ଅଛି, ଯାହାର ନାଁ ମୋଟେଲ ଛକ। ମୋଟେଲ ଛକରେ ଗୋଟେ ବେଷ୍ଟ ମିଳୁଛି ଆମର ଆଳୁଚପ, ଯାହାର ନାଁ ହେଉଛି ଦୀପ୍ତି ଚପ୍ ସେଣ୍ଟର ଆଉ ଘୁଗୁନି ଚାଟ୍। ଏଠି ଆଳୁଚପ ବି ମିଳୁଛି ଆଉ ଘୁଗୁନି ଚାଟ୍ ବି ମିଳୁଛି। ତ ଆମେ ଆସି ପହଞ୍ଚିଯାଇଥିଲୁ। ଇଏ ଖୋଲୁଛନ୍ତି ସେଇ ଆଖାପାଖି 4ଟା 5ଟା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ, ଯେଉଁଟା 4ଟା ବେଳ ଟାଇମ୍ରେ ସେ ଖୋଲୁଛନ୍ତି। ଆଉ ଏହାର ଚପ୍ ପୁରା ବେଷ୍ଟ ଚପ୍। ତ ଭାଇ ପଚାରିଲୁ ଯାଇକି, କେତେ ବର୍ଷ ହେଲା ଏ ଚପ୍ ସେଣ୍ଟର ଖୋଲା ଗଲାଣି? ସେ କହିଲେ, ଆଖପାଖ କରୋନା ଟାଇମ୍ରୁ ଏଇଟା ଖୋଲା ଗଲାଣି। ଆଉ ତାଙ୍କ ଲେଫ୍ଟ ହ୍ୟାଣ୍ଡଟା ଫ୍ରାକ୍ଚର ହେଇଯାଇଛି, ସେଥିପାଇଁ ସିଏ ସବୁଦିନ ପ୍ରାୟତଃ ଖୋଲି ପାରୁନାହାନ୍ତି। କିନ୍ତୁ ଯେଉଁଦିନ ବି ଖୋଲୁଛନ୍ତି, ସେଇଦିନ ଲୋକଙ୍କ ଭିଡ଼ ରହୁଛି। ଆଉ ୟାର ଚପ୍ ମାନେ ତ ଏକରେ ଦେଖୁଛନ୍ତି, ଏଇ ଯେଉଁ ଚପ୍ ବନା ହେଉଛି ପୁରା ରେଡ୍ କଲର୍ର ଆପଣ ଦେଖୁଥିବେ, ଆଳୁ ସହ ଅଛି। ଆପଣ ଭାବୁଥିବେ କିଛି ଫୁଡ୍ କଲର୍ ମିଶା ହେଉଛି। ଆମେ ତାଙ୍କୁ ବି ପଚାରିଲୁ, ସେ କହିଲେ ଯେ ଏଇଟା ଫୁଡ୍ କଲର୍ ନୁହଁ, ଏଇଟା ଓନ୍ଲି ଯେଉଁ ଆମର ବିଟରୁଟ୍ ସାଙ୍ଗରେ, ତାପରେ ଆଳୁ ସାଙ୍ଗରେ ସେଇଟା ମିକ୍ସ କରିକି ଗୋଟେ ଦିଆହେଉଛି। ଆଉ ୟାର ଚପ୍ ତ ଦାମ ରହିଛି 6 ଟଙ୍କା। ଆଉ 6 ଟଙ୍କାରେ ଗୋଟେ ବଢ଼ିଆ ଚପ୍ ସେଣ୍ଟର ଆଉ ବଢ଼ିଆ ଚପ୍, ସତରେ ମାନେ ଟେଷ୍ଟି ଚପ୍। ବହୁତ କମେଣ୍ଟ ବି କରିଥିଲେ ଭଲ ଚପ୍ ମିଳୁଛି ବୋଲି। ତ ଆମେ ଦେଖିଲୁ, ଆକ୍ଚୁଆଲି ସତରେ ବି ମାନେ ସେ ଗୋଟେ ନିଆରା ଷ୍ଟାଇଲର କରୁଛନ୍ତି। ଆଗେ ଆଳୁ, ତାପରେ ତାର କର୍ଣ୍ଣଫ୍ଲୋର ବୋଧେ ସେ ପାଣିଟା, ତା ସହ ଆମର ବ୍ରେଡ୍ ପାଉଡର ସବୁ ମିଶେଇକି ଗୋଟେ ବଢ଼ିଆ ଚପ୍ କରୁଛନ୍ତି, ଯାହାର ପ୍ରାଇସ୍ ରଖୁଛନ୍ତି ସେ 6 ଟଙ୍କା। 6 ଟଙ୍କାରେ ଗୋଟେ ବଢ଼ିଆ ଚପ୍। ଆଉ ଆଜି ସେ ଘୁଗୁନି ଚାଟ୍ କରିନଥିଲେ। ତାଙ୍କର ସେ ଯେଉଁ କହିଲେନି କି ସେ ହାତ ଫ୍ରାକ୍ଚର ହେଇଥିଲା, ସେଥିପାଇଁ ଘୁଗୁନି ଚାଟ୍ଟା ହେଇନଥିଲା। କିନ୍ତୁ ଚପ୍ରେ ଭାଇ ନୋ କମ୍ପ୍ରମାଇଜ୍। ଆଉ ଚପ୍ଟା ଆମେ ଯେତେବେଳେ ବି ଖାଇଛୁ, ବହୁତ ବଢ଼ିଆ ଚପ୍। ଚପ୍ର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ଭାଇ ଚପ୍ ସାଙ୍ଗରେ ଦଉଥିଲେ ଗୋଟେ ଚଟନି, ଯେଉଁଟା ପୋଦିନା ମିକ୍ସ, ପୁରା ଗ୍ରୀନ୍ କଲର୍ର ଚଟନି। ଚଟନିଟା ଆସିନଥିଲା। ଆମେ ଯେହେତୁ ସେ ଖୋଲୁଥିଲେ ଯେତେବେଳେ ଆମେ ଯାଇ ପହଞ୍ଚି ଯାଇଥିଲୁ, ତ ସେ ଚଟନି ସେତେବେଳେ ଆସିନଥିଲା। ମାନେ ପୁରା କ୍ରିସ୍ପି ଚପ୍। ମାନେ ଏମିତି ସାଧାରଣତଃ ଆଳୁ ଚପ୍ଟା ଖାଇଲେ କେମିତି ମାନେ ଭାତୁଆ ଭାତୁଆ ଟାଇପ୍ର ଟିକେ ଲାଗେ, କିନ୍ତୁ ଏଇଟା ଯେଉଁ ଯେହେତୁ ବ୍ରେଡ୍ ପାଉଡର ହେରିକା ପକେଇ ସେ ଗୋଟେ କ୍ରିସ୍ପି ଚପ୍ କରୁଛନ୍ତି, ଯାହା ପାଇଁ ସେଠି ଲୋକଙ୍କର ଡିମାଣ୍ଡ ରହୁଛି। ଆଉ ଏଠି ବି ଲୋକ ଆସୁଛନ୍ତି, ରେକମେଣ୍ଡ କରୁଛନ୍ତି ଏଇ ଚପ୍ ଖାଇବା ପାଇଁ, ଭଲ ବି ଲାଗୁଛି। ତ ଭଦ୍ରକର ଯେଉଁ ଭାଇ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଏଠି ଆସିକି ଚପ୍ ଟ୍ରାଏ କରିଛନ୍ତି କି? ମୋଟେଲ ଛକ ପାଖରେ ଯେଉଁ ଦୀପ୍ତି ଚପ୍ ସେଣ୍ଟରରେ ଚପ୍ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ଆସିକି ଚପ୍ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ କେଉଁ ଜାଗାରେ ଭଲ ଖାଇବା ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।